ଆଜ୍ଞା ଅକ୍ରୁର ବାହାରିଲେ ଗୋପ ବୃନ୍ଦାବନ ଆହା ଯିବେ ଭଗବାନଙ୍କୁ ସାଥିରେ ଧରିକି ଆସିବେ ଯିବା ପାଇଁ ଯେତିକି ଉଦ୍ବେଗ ମନେ ମନେ ଅକ୍ରୁର ଭାବୁଛନ୍ତି ଇଆଡ଼େ ଆଜ୍ଞା ମନେ ମନେ ବି ଗୋଟେ ଅଲଗା ଆଶା ବି ଅଛି ଅକ୍ରୁର ଅକ୍ରୁର ମନେ ମନେ ଭାବୁଛନ୍ତି ମୁଁ ଭଗବାନଙ୍କୁ ଭଲ ପାଏ ମୁଁ କୃଷ୍ଣଙ୍କୁ ଭଲ ପାଏ କିନ୍ତୁ ସିଏ ତ ଜାଣିବା ଦରକାର ନା ମୋ ପ୍ରତି ତାଙ୍କର ବିଦ୍ୱେଷ ଭାବ ଥିବ କାରଣ କଂସ ଆଜ୍ଞାରେ ମୁଁ ଯିବି ନା ତାଙ୍କୁ ଡାକିବା ପାଇଁ ତେଣୁକରି କାଳେ ମୋତେ ଖରାପ ଭାବିବେ ଓଡ଼ିଆ ଭାଗବତରେ ଗୋଟିଏ ପଦ ଆଜ୍ଞା ଭାବୁଛି ମନେ ମନେ ଅକ୍ରୁର ଭାବୁଛନ୍ତି ମନେ ମନେ କଂସର ଦୂତ ବୋଲି ମୋତେ ଗୋପନ ଥିବ ତାଙ୍କ ଚିତେ ଗୋବିନ୍ଦ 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 ମଧୁଗାଳୁଛି ମକରନ୍ଦ ଅତି ଓଷତେ ସୁଖ ପାଇ ବୋଲିବି କୃଷ୍ଣ ତ୍ରାହି ତ୍ରାହି ଗୋଟିଏ ତୀର୍ଥ ପୁଣ୍ୟ ପାଇ ପବିତ୍ର ହୋଇ ଭମୋ ଦେହି ମକରନ୍ଦ ପାନ କରି ହେଳେ ପାରିଲେ ବ୍ରଜନାରୀ ଆରେ କଂସର ଦୂତ ବୋଲି ମୋତେ କୋପ ନଥିବ ତ ତାଙ୍କ ଚିତେ ଯେହେତୁ ମୁଁ କଂସର ଦୂତ ମୋତେ ସିଏ କୋପ କରିବେ ନାହିଁ ତ ଇଏ କଂସର ଦୂତ ବୋଲି ଅକ୍ରୁର ମନେ ମନେ ଭାବୁଛନ୍ତି ଡାକୁଛନ୍ତି ହେ ଠାକୁରେ ଅନ୍ତର ଭିତରେ ତମେ ଖେଳା କର ବୋଲି ତମ ନାଁ ହେଉଛି ଅନ୍ତର୍ଯ୍ୟାମୀ ଅନ୍ୟର ଭାବକୁ ତମେ ଗ୍ରହଣ କରିପାର ବୋଲି ତମ ନାଁ ହେଉଛି ଭାବଗ୍ରାହୀ ସବୁ ପ୍ରାଣୀଙ୍କର ଆରତକୁ ନାଶ କର ବୋଲି ତମ ନାଁ ହେଉଛି ଆରତ ତ୍ରାଣ ସମସ୍ତଙ୍କର ଦୁଃଖକୁ ନଷ୍ଟ କର ବୋଲି ତମ ନାଁ ହେଉଛି ଦୁଃଖ ନାଶନ ତାହେଲେ ମୋ ହୃଦୟ କଥା ତ ତମେ ବୁଝିପାରୁଥିବ ତମେ ପରା ହୃଦୟ ବିହାରୀ ତମେ ପରା ଆଉ କେଉଁଠି ବିହାର କରନି କେବଳ ହୃଦୟରେ ବିହାର କର ଅକ୍ରୁର ମନେ ମନେ ଭାବିଲେ ମୋ ପ୍ରତି ପ୍ରଭୁ ଗୋପ କରିବେ ନାହିଁ ତ ଏଇଆ ଚିନ୍ତା କରି କଲେ ନାଇଁ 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 ଆରେ ଯିଏ ଦିନି ଦୁନିଆର ମାଲିକ ସେ କ'ଣ ମୋତେ ଚିହ୍ନି ନାହାନ୍ତି ମୋ ହୃଦୟ କ'ଣ ପଢ଼ିନଥିବେ ସିଏ ମୋ ପ୍ରତି କୋପ କରିବେ ନାଇଁ ସେମିତି ହବନି ମୁଁ ଯିବି ଯାହା ହଉ ନା କାହିଁକି ଆୟା ହି ପରମ ଲାଭ ଉତ୍ତମ ଶ୍ଳୋକ ଦର୍ଶନ ସଂସ୍କୃତ ଭାଗବତରେ ଧାଡ଼ିଟି ଅଛି ଆଜ୍ଞା ଉତ୍ତମ ଶ୍ଳୋକ ବୋଲି ଭଗବାନଙ୍କୁ କୁହାଯାଏ ମୋର ଏଇଟା ତ ଲାଭ ହବ ମୁଁ ଭଗବାନଙ୍କର ଦର୍ଶନ କରିବି କେଡ଼େ ବଡ଼ ଭାଗ୍ୟ ମୋର ହବ।